ନାବାଳକକୁ ଘାରିଛି ଶୁଦ୍ଧିକ୍ରିୟା ଚିନ୍ତା। ବାପାର ମୃତ୍ୟୁ ପରେ ବେସାହାରା ହୋଇଛନ୍ତି କୁନି କୁନି ପିଲାମାନେ। ଘରେ ରାନ୍ଧି ଖାଇବା ପାଇଁ ଖୁଦ୍ ମୁଠେ ନଥିବା ବେଳେ ଶୁଦ୍ଧିକ୍ରିୟା କରିବା ପାଇଁ କୁନି କୁନି ପିଲାମାନଙ୍କ ପାଖରେ ଫଟା ପାଉଲାଟିଏ ନାହିଁ। ସାହି ଭାଇକୁ ପ୍ରାୟଶ୍ଚିତ ପାଇଁ କିପରି ନିମନ୍ତ୍ରଣ କରିବେ, ସେଇ ଚିନ୍ତାରେ ପାଖ ପଡ଼ୋଶୀ। ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତ ବଡ଼ପଶି ଗ୍ରାମର ଚୈତନ୍ୟ ନାୟକଙ୍କ ମୃତ୍ୟୁ ହେବା ପରେ ବେସାହାରା ହୋଇଗଲେ ନୀତିନ କୁମାର ନାୟକ ଓ ଶ୍ରାବଣୀ ନାୟକ। ଯେଉଁ ବୟସରେ ଖେଳଣା ଧରି ଗାଁ ଦାଣ୍ଡ ଧୂଳିରେ ଖେଳିବା କଥା, ସେହି ବୟସରେ ବାପାର ଶୁଦ୍ଧିକ୍ରିୟା କରିବେ ଦୁଇ ନାବାଳକ। ଏକ ବର୍ଷ ପୂର୍ବରୁ ଏହି ନାବାଳକମାନଙ୍କ ମା ରାଧାରାଣୀ ନାୟକ କ୍ୟାନସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ବରଣ କରିଥିବା ବେଳେ ଏବେ ତାଙ୍କ ବାପା ଚୈତନ୍ୟର ମୃତ୍ୟୁ ହୋଇଯାଇଛି। କୁନି ପିଲାମାନେ ସାଇ ଭାଇଙ୍କ ସହାୟତାରେ ଶବଦାହ କଲେ, ହେଲେ ଏବେ ଶୁଦ୍ଧିକ୍ରିୟା କିପରି କରିବେ? ପିଲାମାନଙ୍କ ପାଖରେ ସମ୍ବଳ ନଥିବା ବେଳେ ସାହି ଭାଇ ବନ୍ଧୁ ବାନ୍ଧବମାନଙ୍କୁ ଚିହ୍ନି ନାହାନ୍ତି। ଚୈତନ୍ୟ ରୋଗରେ ପଡ଼ିଥିବା ସମୟରେ ସରକାରୀ ସାହାଯ୍ୟ ଲୋଡ଼ିଥିଲେ, ହେଲେ ପ୍ରଶାସନ କର୍ଣ୍ଣପାତ କଲେ ନାହିଁ। ରୋଗରେ ତଥା ଭୋଗ ଉପାସରେ ପଡ଼ି ଶେଷରେ ମୃତ୍ୟୁ ବରଣ କଲେ ଚୈତନ୍ୟ। ନାବାଳକମାନଙ୍କ ବାପାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଆର୍ଥିକ ସହାୟତା ଜରୁରୀ ହୋଇପଡ଼ିଛି। ବାପାଙ୍କ ମୃତ୍ୟୁ ପରେ ଦୁଇ ପିଲା ଅନାଥ ହୋଇଯାଇଥିବା ଖବର ପାଇଁ ଅସନପାଟ ଗ୍ରାମର ଦିଲୀପ କୁମାର ନାୟକ ତାଙ୍କ ବାସଭବନରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ମୁଢି ଚୁଡ଼ା ସହ ଅନ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ବାପା ମାକୁ ହରାଇ ଅନାଥ ହୋଇଥିବା ନାବାଳକମାନଙ୍କୁ କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ଯୋଗାଇବା ସହ ପିଲାମାନଙ୍କ ପାଠ ପଢ଼ାର ଦାୟିତ୍ୱ ବହନ କଲେ ପିଲାମାନେ ଉପକୃତ ହୋଇପାରନ୍ତେ। ଏହି ଅନାଥ ପିଲାମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା। ଆମେ କାକା ଖୁଡି ଅଛୁ। ତାଙ୍କ ବାପା ନାହାନ୍ତି, ମା ନାହାନ୍ତି। ଛୋଟ ଛୁଆ ଦିଟାକୁ ପାଠ ପଢିବା ଟିକେ ସାହାଯ୍ୟ ସରକାର ତରଫରୁ ଯଦି ହୁଅନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। ବିଦେଶ ନାୟକ କହୁଛି। ଯୋଉ ଚୈତନ୍ୟ ନାୟକ ଆମ ଗାଁର ବାସିନ୍ଦା, ସେ ମୃତ୍ୟୁବରଣ କଲେ। ସରକାରୀ ଯୋଉ ସହାୟତା ମିଳୁଥିଲା, ଚାଉଳ 5 କେଜି ହିଁ ମିଳୁଥିଲା। ତାର ଦିଟା ଛୁଆ ଆଉ ସେ ତାର ସ୍ତ୍ରୀ ଆଗରୁ କ୍ୟାନ୍ସର ରୋଗରେ ପୀଡ଼ିତ ହେଇକି ମୃତ୍ୟୁବରଣ କରିଥିଲେ। ଆଉ ସେ ବି ଖାଇବା ପାଇଁ ମଝିରେ ମଝିରେ ମିଳେ ନାହିଁ, ହୁଏ ନାହିଁ। ତେଣୁ କି ସେ ଖାଇବା ପିଇବା ଅସୁବିଧା, ତାର ରୋଗ ଫୋଗ ହେଇଗଲା, ସେ ଡେଥ୍ କରିଗଲେ। ତ ପିଲାମାନଙ୍କୁ କିଛି ସରକାରୀ ସହାୟତା ଯଦି କିଛି ମିଳିଯାଆନ୍ତା, ତାହେଲେ ଭଲ ହୁଅନ୍ତା। ମୋ ଭାଇ ଡେଥ୍ କରିଗଲେ। ତ ମୋ ଭାଇର ପେଟ ବ୍ୟଥା ଆଉ ନିଶ୍ୱାସ ପ୍ରଶ୍ୱାସ ଭଲସେ ନେଇପାରିଲେନି। ତେଣିକି କେମିତି ହେଲା କେଜାଣି, ସେମାନେ ଡେଥ୍ କରିଗଲେ। ଶୁଦ୍ଧକ୍ରିୟା କେମିତି କରିମୁ, ଆମକୁ ଚିନ୍ତା। ତାଙ୍କ ପରିବାର କେହି ନାହାନ୍ତି। ସରକାର ତରଫରୁ କିଛି ଯଦି ସହାୟତା ମିଳିଥାନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। ଝୁମ୍ପୁରାରୁ ଜେଠୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର।